ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କଥା ହେବା ଯିଏ କେବଳ ଇତିହାସ ରଚିନାହାନ୍ତି ବରଂ ଗୋଟେ ପୁରା ଜାତିକୁ ନୂଆ ପରିଚୟ ଦେଇଛନ୍ତି। ଆଜ୍ଞା ହଁ, ଆମେ ଆଲୋଚନା କରିବା ଆଧୁନିକ ଓଡ଼ିଶାର ମୁଖ୍ୟ ବିନ୍ଧାଣୀ ତଥା ଓଡ଼ିଆ ସ୍ୱାଭିମାନର ପ୍ରତୀକ ମଧୁସୂଦନ ଦାସଙ୍କ ବିଷୟରେ। ଏକ ସ୍ୱତନ୍ତ୍ର ରାଜ୍ୟର ଗଠନ ପଛରେ ଥିବା ତାଙ୍କର ଦୂରଦୃଷ୍ଟି ଏବଂ ସେ ଛାଡ଼ିଯାଇଥିବା ବିରାଟ ଐତିହ୍ୟକୁ ଆଜି ଆମେ ବହୁତ ସହଜରେ ବୁଝିବାକୁ ଚେଷ୍ଟା କରିବା। ଭାବନ୍ତୁ ଟିକେ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଭଳି ମହାନ ସ୍ରଷ୍ଟା ଯେତେବେଳେ ଜଣଙ୍କ ପାଇଁ ଏହିଭଳି କଥା କହୁଛନ୍ତି, ତେବେ ସେ ବ୍ୟକ୍ତିତ୍ୱ କେତେ ମହାନ ହୋଇଥିବେ। ଏହି ଗୋଟିଏ ଉଦ୍ଧୃତି ସ୍ପଷ୍ଟ କରିଦେଉଛି ଯେ କିପରି ଜଣେ ମଣିଷ ନିଜର ଆଜୀବନ ସାଧନା ବଳରେ ଏକ ସମ୍ପୂର୍ଣ୍ଣ ଅଞ୍ଚଳକୁ ନବଜୀବନ ପ୍ରଦାନ କରିପାରିଥିଲେ। ଆଗକୁ ବଢ଼ିବା ପୂର୍ବରୁ ଆମର ଆଲୋଚନାର ବିଷୟଗୁଡ଼ିକ ଉପରେ ଟିକେ ନଜର ପକାଇଦେବା। ଓଡ଼ିଶାର ନିର୍ମାତା, ଶିକ୍ଷା ଓ ଶ୍ରମିକ ସଶକ୍ତିକରଣ, ଆଇନ ବଳରେ ସଂସ୍କୃତିର ସୁରକ୍ଷା, ଶିଳ୍ପ ଓ ସମାଜ ସଂସ୍କାର, ଜଣେ ନୀତିବାନ ରାଷ୍ଟ୍ରନୀତିଜ୍ଞ ଏବଂ ଶେଷରେ ଏକ ଚିରସ୍ମରଣୀୟ ଐତିହ୍ୟ। ବସ୍ ଏହି 6ଟି ସ୍ତମ୍ଭ ଦେଇ ଆମେ ଆଜିର ଯାତ୍ରା ଆରମ୍ଭ କରିବା। ପ୍ରଥମ ଭାଗ, ଓଡ଼ିଶାର ନିର୍ମାତା, ପ୍ରଥମ ସଫଳତାର ମୂଳଦୁଆ। ମଧୁବାବୁଙ୍କ ପ୍ରଭାବ କେତେ ଗଭୀର ଥିଲା ତାହା ବୁଝିବାକୁ ହେଲେ ସେ କିପରି ବାଧାବିଘ୍ନକୁ ଚିରି ଅସମ୍ଭବକୁ ସମ୍ଭବ କରିଥିଲେ ତାହା ପ୍ରଥମେ ଦେଖିବାକୁ ପଡ଼ିବ। ସେହି ସଫଳତାର ତାଲିକାଟା ଉପରେ ଟିକେ ନଜର ପକାନ୍ତୁ ତ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ MA, ପ୍ରଥମ ବାରିଷ୍ଟର, ଆଉ ଏଠିକି ନୁହେଁ, ପ୍ରଥମ ଓଡ଼ିଆ ଭାବେ ବିଲାତ ଯାତ୍ରା ଏବଂ ପ୍ରଥମ ମନ୍ତ୍ରୀ ମଧ୍ୟ। ମାନେ ସତରେ ଅବିଶ୍ୱାସନୀୟ, ନୁହେଁ କି? ଏହି ପ୍ରଥମଗୁଡ଼ିକର ତାଲିକା ହିଁ ପ୍ରମାଣ କରୁଛି ଯେ ସେ କୌଣସି ପରିସ୍ଥିତିରେ ବି ହାର ମାନିବା ଲୋକ ନଥିଲେ। 1848ରେ ସତ୍ୟଭାମାପୁରର ଏକ ଛୋଟ ଗାଁ ଚାଟଶାଳୀରୁ ଆରମ୍ଭ ହୋଇଥିଲା ଏହି ମହାନ ଯାତ୍ରା। ଗୋଟେ ମଜା କଥା ଜାଣିଛନ୍ତି, ତାଙ୍କ ଜେଜେମା ଭାବୁଥିଲେ ଇଂରାଜୀ ପଢ଼ିଲେ ପିଲା ବୋଧେ ଖ୍ରୀଷ୍ଟିଆନ ହୋଇଯିବ। କିନ୍ତୁ ସବୁ ଆଶଙ୍କାକୁ ପଛରେ ପକାଇ 1866ରେ ଏଣ୍ଟ୍ରାନ୍ସ ଓ 1870ରେ BA ପାସ୍ କଲେ। ଆଉ ଏହି ଯାତ୍ରାର ସବୁଠାରୁ ବଡ଼ ତଥା ଚୂଡ଼ାନ୍ତ ବିଜୟ କ'ଣ ଥିଲା ଜାଣିଛନ୍ତି? 1936 ମସିହା ଅପ୍ରେଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାର ଗଠନ। ପୁରା ଗେମ୍ ଚେଞ୍ଜର। ଦ୍ୱିତୀୟ ଭାଗ, ଶିକ୍ଷା ଏବଂ ଶ୍ରମିକ ସଶକ୍ତିକରଣ, ତୃଣମୂଳ ସ୍ତରର ଉନ୍ନତି। ନିଜର କଷ୍ଟକର ଅନୁଭୂତିରୁ ଶିଖି ସେ କିପରି ଅନ୍ୟମାନଙ୍କ ପାଇଁ ବାଟ ତିଆରି କଲେ, ଆସନ୍ତୁ ଦେଖିବା। ସେ କେବଳ ନିଜ ପାଇଁ ଲଢ଼ି ନଥିଲେ। ଭାବି ଦେଖନ୍ତୁ, ପାଠ ପଢ଼ିବାକୁ ଧୂଆଁକଳ ନାଁରେ ବସି କଲିକତା ଯାତ୍ରା କରିବା, ଖର୍ଚ୍ଚ ଉଠାଇବାକୁ ଯାଇ ମଡେଲ କୋଶ୍ଚିନ୍ସ ବହି ଲେଖିବା, ଏତେ କଷ୍ଟ ସହିବା ପରେ ବି ସେ ସାଧାରଣ ଲୋକଙ୍କୁ ଭୁଲି ନଥିଲେ। ପେଟପାଟଣା ପାଇଁ କଲିକତାରେ ଖଟୁଥିବା ଓଡ଼ିଆ ଶ୍ରମିକମାନଙ୍କ ପାଇଁ ସେ ସ୍ୱତନ୍ତ୍ର ନୈଶ ବିଦ୍ୟାଳୟ ବା ନାଇଟ୍ ସ୍କୁଲ ଖୋଲିଥିଲେ। କାରଣ ସେ ବେଶ୍ ଭଲ ଭାବେ ଜାଣିଥିଲେ ଯେ ଶିକ୍ଷା ହିଁ ଶ୍ରମିକଙ୍କୁ ପ୍ରକୃତ କ୍ଷମତା ଦେଇପାରିବ। ତୃତୀୟ ଭାଗ, ଆଇନ ମାଧ୍ୟମରେ ସଂସ୍କୃତିର ସୁରକ୍ଷା। ନିଜର ତୀକ୍ଷ୍ଣ ଆଇନଗତ ଜ୍ଞାନକୁ ସେ କିପରି ଓଡ଼ିଆ ଅସ୍ମିତାର ଢାଳ କରିଥିଲେ ତାହା ବାସ୍ତବରେ ଆଶ୍ଚର୍ଯ୍ୟଜନକ। ଏ କଥାଟା 1870 ମସିହାର, ଯେତେବେଳେ ତାଙ୍କୁ BA ସଂସ୍କୃତ ପରୀକ୍ଷା ବଙ୍ଗଳା ଲିପିରେ ଦେବାକୁ ନିର୍ଦ୍ଦେଶ ଦିଆଗଲା, ସେ ଚୁପ୍ ବସିଲେନି। ପ୍ରଥମେ ଓଡ଼ିଆ ଭାଷାରେ ଲେଖିବା ପାଇଁ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟକୁ ଗଲେ। ସେମାନେ ନ ଶୁଣିବାରୁ ସିଧା ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ସାର୍ ୱିଲିୟମ ଗ୍ରେଙ୍କୁ ଟେଲିଗ୍ରାମ ଠୁକିଦେଲେ। ଆଉ ଶେଷରେ ସେ ନିଜ ମାତୃଭାଷାରେ ପରୀକ୍ଷା ଦେବାର ଅଧିକାର ଛଡ଼ାଇ ଆଣିଲେ। ନିଜ ଭାଷାର ସମ୍ମାନ ପାଇଁ ଏମିତି ଥିଲା ତାଙ୍କର ଜିଦ୍। ବର୍ତ୍ତମାନ ଗୋଟେ ବହୁତ ବଡ଼ ତଥା କୌତୂହଳପୂର୍ଣ୍ଣ ପ୍ରଶ୍ନ ମନକୁ ଆସେ। ଖ୍ରୀଷ୍ଟଧର୍ମ ଗ୍ରହଣ କରିଥିବା ଜଣେ ବ୍ୟକ୍ତି ବ୍ରିଟିଶ ସରକାରଙ୍କ ଆଗରେ ଏକ ହିନ୍ଦୁ ମନ୍ଦିରର ପରମ୍ପରାକୁ କେମିତି ରକ୍ଷା କଲେ? ଏହି ରୋମାଞ୍ଚକର ଘଟଣାଟି ସିଧାସଳଖ ଶ୍ରୀଜଗନ୍ନାଥ ମନ୍ଦିରର ପରିଚାଳନା ବିବାଦ ସହ ଜଡ଼ିତ। ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଧର୍ମ ପରିବର୍ତ୍ତନ ପାଇଁ ଯେଉଁ ମଣିଷକୁ ନିଜ ପରିବାର ବାସନ୍ଦ କରିଦେଇଥିଲା, ସେହି ସମାନ ମଣିଷ ହିଁ ଶ୍ରୀମନ୍ଦିରର ଐତିହ୍ୟକୁ ରକ୍ଷା କରିବା ପାଇଁ ବାଘ ଭଳି ଠିଆ ହୋଇଥିଲେ। ସୂର୍ଯ୍ୟମଣି ପାଟ ମହାଦେଙ୍କ ପକ୍ଷ ନେଇ ବ୍ରିଟିଶ ସରକାରଙ୍କ କବଳରୁ ମନ୍ଦିରର ବଂଶାନୁକ୍ରମିକ ପରିଚାଳନା ଭାରକୁ ସେ ମୁକୁଡ଼ାଇଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଏତେ ବଡ଼ ଐତିହାସିକ ବିଜୟ ପାଇଁ ସେ ଗୋଟିଏ ବି ପଇସା ନେଇନଥିଲେ। ପୂରାପୂରି ବିନା ଦେୟରେ, ମାନେ ପ୍ରୋ ବୋନୋ ଭାବେ ସେହି ମାମଲା ଲଢ଼ିଥିଲେ। ଚତୁର୍ଥ ଭାଗ, ଶିଳ୍ପ ଏବଂ ସମାଜ ସଂସ୍କାର। ମଧୁବାବୁ ବେଶ୍ ଭଲ ଭାବେ ଜାଣିଥିଲେ ଯେ ଖାଲି ଶିକ୍ଷା ବା ଆଇନଗତ ଲଢ଼େଇ ଯଥେଷ୍ଟ ନୁହେଁ। ଆମକୁ ଅର୍ଥନୈତିକ ସ୍ତରରେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ପଡ଼ିବ। ଆର୍ଥିକ ସ୍ୱାଧୀନତା ବିନା ପ୍ରକୃତ ଗର୍ବ ଆସିପାରିବନି। ତାଙ୍କର ଭିଜନ କେତେ ଆଗୁଆ ଥିଲା ଟିକେ ଦେଖନ୍ତୁ। ଉତ୍କଳ ଟ୍ୟାନେରୀ ଖୋଲି ସ୍ଥାନୀୟ ମୋଚିମାନଙ୍କୁ କାମ ଦେଲେ, ଆଉ ଗୁଣବତ୍ତା ସହ କୌଣସି ଆପୋଷ ବୁଝାମଣା ନାହିଁ। ଟିକେ ଖରାପ ଥିଲେ ସେ ନିଜ ହାତରେ ଜୋତା ପଡ଼ି ଦେଉଥିଲେ, ଯେମିତିକି ବଜାରକୁ ଖରାପ ଜିନିଷ ନ ଯାଏ। ସେମିତି କଟକର ରୂପା ତାରକସୀ ଶିଳ୍ପୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଉତ୍କଳ ଆର୍ଟ ୱାର୍କସ୍ ତିଆରି କଲେ। ଜିନିଷ ବିକ୍ରି ହଉ କି ନ ହଉ,
କାରିଗରଙ୍କୁ ନିୟମିତ ଦୈନିକ ମଜୁରୀ ମିଳୁଥିଲା। ଏପରିକି ସେମାନଙ୍କ କାମ ଦେଖାଇବା ପାଇଁ ସେ ଲଣ୍ଡନରେ ବି ପ୍ରଦର୍ଶନୀ କରିଥିଲେ। ଏହାସହ ନିଜ ପରିବାରର କଷ୍ଟଦାୟକ ଅତୀତ, ନିଜ ଜେଜେମାଙ୍କର ଦୁଃଖଦ ସତୀଦାହକୁ ବିରୋଧ କରି ସମାଜ ସଂସ୍କାରର ବାର୍ତ୍ତା ଦେବା ପାଇଁ ସତୀ ଚଉରା ମଧ୍ୟ ନିର୍ମାଣ କଲେ। ପଞ୍ଚମ ଭାଗ ନୀତିବାନ ରାଷ୍ଟ୍ରନୀତିଜ୍ଞ। ଏହିଠାରେ ହିଁ ମଧୁବାବୁ ସମସାମୟିକ ଅନ୍ୟ ସମସ୍ତ ରାଜନେତାମାନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା ବାରି ହୋଇପଡ଼ନ୍ତି। ବ୍ୟକ୍ତିଗତ ଲାଭ ନୁହେଁ, ବରଂ ନିଃସ୍ୱାର୍ଥପର ଜନସେବା ହିଁ ଥିଲା ତାଙ୍କ ମୂଳ ମନ୍ତ୍ର। ଏହି ତାରିଖଟିକୁ ଭଲ ଭାବେ ମନେ ରଖନ୍ତୁ। 9 ମାର୍ଚ୍ଚ 1923। ଏହି ଦିନ ମଧୁବାବୁ ବିହାର ଓଡ଼ିଶାର ଏକ ବିରାଟ ମନ୍ତ୍ରୀ ପଦରୁ ଆଖିପିଛୁଲାକେ ଇସ୍ତଫା ଦେଇଦେଲେ। କାରଣଟା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ସେ ଚାହୁଁଥିଲେ ତାଙ୍କର ମନ୍ତ୍ରୀ ପଦଟି ଅବୈତନିକ ହେଉ, ଅର୍ଥାତ୍ ସେ ବିନା ଦରମାରେ ଲୋକଙ୍କ ସେବା କରିବାକୁ ଚାହୁଁଥିଲେ। ଯେତେବେଳେ ବ୍ରିଟିଶ ସରକାର ଏଥିରେ ରାଜି ହେଲେନି, ସେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ପଦକୁ ଲାତ ମାରିଦେଲେ। ପ୍ରକୃତ ଜନସେବକର ଏହାଠୁ ବଡ଼ ଉଦାହରଣ ଆଉ କ'ଣ ବା ହୋଇପାରେ। ଆଉ ଶେଷରେ ଷଷ୍ଠ ଭାଗ, ଏକ ଚିରସ୍ମରଣୀୟ ସାଂସ୍କୃତିକ ଐତିହ୍ୟ। 4 ଫେବୃଆରୀ 1934ରେ ତାଙ୍କ ଦେହାନ୍ତ ପରେ ସେ ଆମ ଓଡ଼ିଆ ମନରେ କିପରି ଚିରସ୍ମରଣୀୟ ହୋଇ ରହିଛନ୍ତି, ତାହା ଉପରେ ଦୃଷ୍ଟି ପକାଇବା ନିତାନ୍ତ ଆବଶ୍ୟକ। ପାଠ ପଢ଼ିବି, ଓକିଲ ହେବି, ମଧୁବାବୁ ସଙ୍ଗେ ଲଢ଼ିବି। ପିଲାଦିନେ ଆମେ ସମସ୍ତେ ବୋଧହୁଏ ବହିରେ ଏହି ଗୀତ ପଢ଼ିଥିବେ ବା ଗାଇଥିବେ, ଠିକ୍ ନା? ଏହା କେବଳ ଗୋଟେ ଛୋଟ ପିଲାଙ୍କର ଗୀତ ନୁହେଁ। ଏହା ପ୍ରମାଣ କରେ ଯେ ମଧୁବାବୁ କିପରି ପ୍ରତିଟି ଓଡ଼ିଆର ରକ୍ତରେ ମିଶିଯାଇଛନ୍ତି। ସେ କେବଳ ଇତିହାସରେ ଏକ ପୃଷ୍ଠ ହୋଇ ରହିନାହାନ୍ତି, ବରଂ ଆଜିର ଯୁବପିଢ଼ି ପାଇଁ, ନିଜ ଜାତି ଓ ଦେଶ ପାଇଁ ଗର୍ବର ସହ କିଛି କରି ଦେଖାଇବାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। ତେବେ ଏହି ବିଶ୍ଳେଷଣର ଶେଷରେ ଏକ ବଡ଼ ପ୍ରଶ୍ନ ମନକୁ ଆସୁଛି। ଜଣେ ବ୍ୟକ୍ତିର ଅଟଳ ନିଷ୍ଠା, ଶିକ୍ଷା, ଶିଳ୍ପ ଆଉ ସଂସ୍କୃତି ପ୍ରତି ଅଗାଧ ଭଲପାଇବା କିପରି ଏକ ସମ୍ପୂର୍ଣ୍ଣ ଆଧୁନିକ ରାଜ୍ୟର ପରିଚୟ ସୃଷ୍ଟି କରିପାରେ? ମଧୁସୂଦନ ଦାସଙ୍କର ସେହି ଅସାଧାରଣ ଦୂରଦୃଷ୍ଟି, ସ୍ୱାବଲମ୍ବନଶୀଳତା ଆଉ ସାହସିକତା ଯୋଗୁଁ ହିଁ ଆଜି ଆମେ ଏହି ଆଧୁନିକ ଓଡ଼ିଶା ଦେଖିପାରୁଛେ। ଏହି କାହାଣୀ କେବଳ ଅତୀତ ନୁହେଁ, ଏହା ହେଉଛି ଆମ ଆଗାମୀ ଭବିଷ୍ୟତ ପାଇଁ ସବୁଠୁ ବଡ଼ ପ୍ରେରଣା। ବିଦାୟ ନେବା ପୂର୍ବରୁ ଟିକେ ଭାବନ୍ତୁ, ମଧୁବାବୁଙ୍କ ପରି ଆମେ ଆମ ସମାଜ ପାଇଁ, ଆମ ଜାତି ପାଇଁ କ'ଣ ଛାଡ଼ି ଯାଉଛେ?